ଜଣେ ପୁଅ ଓ ଝିଅ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନେ ପୁଅ ପ୍ରସ୍ତାବିତ ଝିଅ ପଚାରିଲା, ମୁଁ ତୁମ ପାଇଁ କ'ଣ? ପୁଅ କିଛି ସମୟ ଚିନ୍ତା କଲାପରେ ତା ଆଖିକୁ ଚାହିଁ କହିଲା, ତୁମେ ମୋର କିଛି ଅଂଶକୁ ମିସ୍ କରୁଛ ହୃଦୟ। ଝିଅଟି ହସି ତାଙ୍କୁ ପ୍ରସ୍ତାବ ଗ୍ରହଣ କଲା। ଖୁବ୍ ଶୀଘ୍ର ଦୁହେଁ ପାଳିଲେ ବିବାହ କରି କିଛି ସମୟ ସୁଖୀ ଜୀବନ ବିତାଉଥିଲେ। ସମୟ କ୍ରମେ ଯୁବକ ଦମ୍ପତି ଆରମ୍ଭ କଲେ ବ୍ୟସ୍ତତା ହେତୁ ଅଲଗା ହୋଇଯାଆନ୍ତି। ଦୈନନ୍ଦିନ ଚିନ୍ତା ଓ କାମ କରିବା କାରଣରୁ ଜୀବନରେ କଷ୍ଟକର ହୋଇଗଲା। ଦିନକୁ ଦିନ ଦମ୍ପତି ମଧ୍ୟରେ ଝଗଡ଼ା ହେବାରେ ଲାଗିଥିଲା ଏବଂ ଏହା ସହିତ ସମୟ କ୍ରମେ ସେମାନଙ୍କ ସମ୍ପର୍କ ଖରାପ ଭାବେ ପ୍ରଭାବିତ ହୋଇଥିଲା। ଝଗଡ଼ା ହେବାର ଗୋଟିଏ ଦିନ ପରେ ଝିଅ ଘରୁ ଦୌଡ଼ି ଆସି ଚିତ୍କାର କରିଥିଲା, ତାଙ୍କ ସ୍ୱାମୀ ତୁମେ ମୋତେ ଭଲ ପାଉନାହଁ। ରମେଶ ତାର ସିଲଟକୁ ଘୃଣା କଲା ଏବଂ ଆବେଗରେ କହିଲା, ଏହା ହେଉ ଏକ ଭୁଲ, ତୁମେ ମୋ ଜୀବନରେ କେବେ ବି ନିଖୋଜ ଅଂଶ ନଥିଲ। ହଠାତ୍ ଝିଅଟି ଚୁପ୍ ହୋଇଗଲା ଏବଂ ସେ ଜାଣିଲା ଯେ କଥିତ ଶବ୍ଦ ହୋଇପାରେ ନାହିଁ ଫେରାଇ ନିଆଯିବ। ଆଖିରେ ଲୁହରେ ଭରି ସେ ଘରକୁ ଗଲେ, ନିଜ ଜିନିଷ ପ୍ୟାକିଂ କଲେ ଏବଂ ଆଗ ସେ ତାଙ୍କ ପାଇଁ ଏକ ଚିଠି ଛାଡ଼ିଥିଲେ। ନୋଟରେ ଲେଖାଯାଇଛି, ହୁଏତ ମୁଁ ତୁମ ଜୀବନର କିଛି ଅଂଶକୁ କେବେ ଭୁଲି ନଥିଲି। ମୋତେ ଯିବାକୁ ଦିଅନ୍ତୁ ଏବଂ କିଏ ଅଛନ୍ତି ସେମାନଙ୍କୁ ଖୋଜିବାକୁ ଦିଅନ୍ତୁ। ଆସନ୍ତୁ ଆମର ଅଲଗା ଅଲଗା ଉପାୟକୁ ଯାଆନ୍ତୁ। ଏହି ଉପାୟରେ ଏହା କମ୍ ଯନ୍ତ୍ରଣାଦାୟକ ହେବ। ଏମିତି ଭାବରେ 5 ବର୍ଷ ବିତିଗଲା। ରମେଶ ଆଉ ବିବାହ କରିନଥିଲା, କିନ୍ତୁ ସେ ତଥ୍ୟ ରଖୁଥିଲେ। କୌଣସି ପ୍ରକାରରେ ଝିଅ ବିଷୟରେ ସେ ଜାଣିଥିଲେ ଯେ ସେ ଦେଶ ଛାଡ଼ି ତାଙ୍କୁ ବଞ୍ଚାଉଛନ୍ତି ସ୍ୱପ୍ନ। ଯାହା ଘଟିଲା ସେଥିପାଇଁ ସେ ଦୁଃଖିତ ହେଉଥିଲେ, କିନ୍ତୁ କେବେ ଝିଅ ପାଖକୁ ଯାଇ ଚେଷ୍ଟା କରିନଥିଲେ ପ୍ୟାଚ୍ ଅପ୍ କରିବା। ସେ କେବେ ବି ଏହି କଥାକୁ ଗ୍ରହଣ କରିବାକୁ ଚାହୁଁ ନଥିଲେ ଯେ ସେ ତାଙ୍କୁ ମନେ ପକାଉଛନ୍ତି ଏବଂ ତଥାପି ତାଙ୍କ ଜୀବନରେ ତାଙ୍କୁ ନିଖୋଜ କରିଥିଲେ। ରମେଶ ଦିନେ ବ୍ୟବସାୟ ପାଇଁ ବାହାରକୁ ଯାଉଥିବା ବେଳେ ବିମାନବନ୍ଦର ଯାତ୍ରାରେ ସେ ତାଙ୍କୁ ଦେଖିଲେ। ସେ ମାତ୍ର କିଛି ପାଦ ଦୂରେଇ ଏକୁଟିଆ ଠିଆ ହୋଇଥିଲେ। ସେ ତାଙ୍କୁ ଦେଖିଲେ ଏବଂ ଧୀରେ ଧୀରେ ତାଙ୍କୁ ଦେଖି ହସିଲା। ତାପରେ କିଛି ସମୟ ବିତିଗଲା ପରେ ରମେଶ ପଚାରିଲା, ତୁମେ କେମିତି ଅଛ? ଆଉ ଝିଅଟି ଉତ୍ତର ଦେଲା, ମୁଁ ଭଲ ଅଛି। ତୁମ ବିଷୟରେ କେମିତି? ତୁମେ ପ୍ରେମ ପାଇଛ କି ତୁମ ଜୀବନରେ? ନା, ମୁଁ ତ ସେମିତି କିଛି ପାଇନାହିଁ। ରମେଶ ଉତ୍ତର ଦେଲା, ନା। ତାପରେ କିଛି ସମୟ ବିତିଗଲା। ଝିଅଟି କହିଲା, ମୁଁ ପରବର୍ତ୍ତୀ ବିମାନରେ ଉଡ଼ାଣ କରିବି। ଆଉ ତମେ କେଉଁ ବିମାନରେ ଯିବ କି? ରମେଶ କହିଲା, ମୁଁ 2 ସପ୍ତାହ ମଧ୍ୟରେ ଫେରିବି। ତାପରେ ମୋତେ ଏକ କଲ୍ ଦିଅ। କିଛି ସମୟ ପରେ ଝିଅଟି ହସି ତାକୁ ବିଦାୟ ଦେଲା। ତାପରେ କିଛି ସମୟ ବିତିଗଲା। ସେହିଦିନ ସନ୍ଧ୍ୟାରେ ରମେଶ ବିମାନ ଦୁର୍ଘଟଣା ବିଷୟରେ ଶୁଣିଥିଲା। ସେମାନେ ବିମାନ ଯେଉଁଥିରେ ଝିଅ ଚାଲିଗଲେ, ପୁଅ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲା ଏବଂ ସେ ଜାଣିବାକୁ ପାଇଥିଲେ ଯେ ସେ ମରିଯାଇଛନ୍ତି। ପୂର୍ବ ଭଳି ପୁଣି ଥରେ ସେ ତାଙ୍କୁ ହରାଇବାର ଯନ୍ତ୍ରଣା ଅନୁଭବ କରିଥିଲା। ଶେଷରେ ସେ ଜାଣିଲା ଯେ ଏହା ସେହି ନିଖୋଜ ଅଂଶ ଥିଲେ, ଯାହାକୁ ସେ ବେପରୁଆ ଭାବରେ ଭାଙ୍ଗି ଦେଇଥିଲେ ଏବଂ ବର୍ତ୍ତମାନ ସେ ସବୁଦିନ ପାଇଁ ଚାଲିଯାଇଥିଲେ। ତେଣୁ କିଛି ସମୟ ପରେ ନୈତିକ ହିସାବରେ ଆସିଲା। ବେଳେ ବେଳେ ଲୋକମାନେ କ୍ରୋଧରେ କିଛି କହନ୍ତି, କିନ୍ତୁ ଆମକୁ ଏହା କରିବା ଉଚିତ ନୁହେଁ। ଆବେଗରେ କାର୍ଯ୍ୟ କରନ୍ତୁ ଏବଂ ବୁଦ୍ଧିମାନ ଭାବରେ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ ଏବଂ କ୍ରୋଧରେ ଏକ ମୁହୂର୍ତ୍ତ ପାଇଁ ସମୟ ଦିଅନ୍ତୁ, ଫଳରେ ଆଜୀବନ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହିପରି ଷ୍ଟୋରି ଭିଡ଼ିଓ ଶୁଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟୋରି ଭିଡ଼ିଓ ଆଣିବି। ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ନିଶ୍ଚିତ ସପୋର୍ଟ କରନ୍ତୁ। ଆଉ ଆଗକୁ ବି ଦେଖୁଥାନ୍ତୁ, ଏମିତି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ରହୁଛି, ବାଏ।